ସମସ୍ତଙ୍କୁ ମୋର ନମସ୍କାର। ମୁଁ doctor Santosh Kumar Das, associate professor neurology, KIMS hospital, ଭୁବନେଶ୍ୱରରେ କାମ କରୁଛି। ଆଜି ଗୋଟେ ଏମିତି ଡିଜିଜ୍ ଉପରେ ଆପଣ ସମସ୍ତଙ୍କୁ କିଛିଟା ତଥ୍ୟ ଦେବି। ଗୋଟେ ପେସେଣ୍ଟ ଷ୍ଟୋରିରୁ ମୁଁ ଷ୍ଟାର୍ଟ କରୁଛି। ଏଇ ପେସେଣ୍ଟଟି ଏବେ ଆମ ପାଖରେ କିମ୍ସରେ ଆଡମିସନ ହେଇକି ଅଛି, ଯାହାଙ୍କ ପୁଅର କହିବା କଥା ହେଲା କି ବାପା ତାଙ୍କର ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲେ, ରାତିରେ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ଆଉ ଟୋଟାଲି କଥାବାର୍ତ୍ତା କରିପାରୁନାହାନ୍ତି। ପୁରାପୁରି ଭାବେ ତାଙ୍କର କଥା କହିବାର ଶକ୍ତି ଚାଲିଯାଇଛି ଏବଂ ସିଏ ମୂକ ପାଲଟି ଯାଇଛନ୍ତି। ଆପଣମାନେ ଏଇ ପେସେଣ୍ଟର ସିଟି ସ୍କାନ୍ ଆଉ ଏମ୍ଆର୍ଆଇ ଦୁଇଟି ଯାକ ଦେଖନ୍ତୁ, ଏ ରୋଗର ଭୟାବହତା ବିଷୟରେ ଜାଣନ୍ତୁ। ତାଙ୍କ ମସ୍ତିଷ୍କର ବାମ ପାର୍ଶ୍ୱରେ ଏକ ତୃତୀୟାଂଶ ଭାଗ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି। କ'ଣ ଏମିତି ଭୁଲ କଲେ ଯାହାଫଳରେ କି ତାଙ୍କର ଏଇଭଳିଆ ଜିନିଷଟି ହେଲା? ଦେଖନ୍ତୁ, ଏଇ ଯୋଉ ପେସେଣ୍ଟ, ତାଙ୍କର ଡାଇବେଟିସ୍ ଥିଲା, ବ୍ଲଡ୍ ପ୍ରେସର ଥିଲା। କିଛି ଦିନ ପୂର୍ବରୁ ତାଙ୍କ ପୁଅଙ୍କର କହିବା କଥା ହେଲା, ବାପା କହୁଥିଲେ ଯେ କଥା କହିଲା ବେଳକୁ ତାଙ୍କ ପାଟି ଟିକେ ଖନି ଖନି ଲାଗୁଛି, 5 ମିନିଟ୍ ପାଇଁ ରହୁଛି, ତାପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଉଛନ୍ତି। ଏଇଟା ଗୋଟେ ଦିନରେ 4-5 ଥର ଏମିତି ହଉଥିଲା ଏବଂ କାଲି ହଠାତ୍ ସେ ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ପୁରାପୁରି ଭାବେ ମୂକ ପାଲଟି ଯାଇଛନ୍ତି, ଆଉ କଥାବାର୍ତ୍ତା ଟୋଟାଲି କରିପାରୁନାହାନ୍ତି। ଯଦିଓ ସିଏ ହୋସରେ ଅଛନ୍ତି, ଜାଣୁଛନ୍ତି, ହାତ ଗୋଡ଼ ହଲଉଛନ୍ତି, କିନ୍ତୁ ପୁରାପୁରି ଭାବେ ମୂକ ପାଲଟି ଯାଇଛନ୍ତି। ତା 2 ଦିନ ପରେ ପାଟି ଖନି ମାରିଗଲା। ପୁଣି 2 ଦିନ ଆଉ କିଛି ହେଲାନି, ଭଲ ରହିଲା। 3 ଦିନ ବେଳକୁ ପୁଣି ଆହୁରି ଅଧିକା ପାଟି ଖନି ମାରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆପୋଲୋ ମେଡ଼ିକାଲ ନେଇଥିଲୁ ରାଉରକେଲା। ତ ତମ ଯୋଉ ପାଟିଟା ଖନି ମାରିଲା, ତମେ କଣ ଜାଣିପାରିଲନି? କଣ ଭାବିଲ? ତ ଆମେ ଭାବିଥିଲୁ ଯେ ମେଡ଼ିସିନ ରିଆକ୍ସନ୍ କରିବାକୁ ସେମିତି ହେଲା ବୋଲି। କିନ୍ତୁ ସେଠି ରାଉରକେଲାରେ ଆଡମିସନ କଲା ବେଳକୁ କଣ କହିଲେ ଡକ୍ଟର? ଡକ୍ଟର ଟେଷ୍ଟ ଫେଷ୍ଟ ସବୁ କଲେ, କହିଲେ ବ୍ରେନ୍ ଷ୍ଟ୍ରୋକ୍ ବାହାରିଛି। ଦେଖନ୍ତୁ, ବହୁତ ଲୋକ ଜାଣିପାରନ୍ତିନି ଯେ ଯଦି ହଠାତ୍ ପାଟିଟା ଖନି ମାରୁଛି, ଯାହାକି ତାଙ୍କ କ୍ଷେତ୍ରରେ ହଉଥିଲା, ସେ ଭାବୁଥିଲେ ତାଙ୍କର ଜିଭର କିଛି ଯଦି ଅସୁବିଧା କାରଣରୁ କି ଓଠର କିଛି ଅସୁବିଧା କାରଣରୁ ତାଙ୍କର ପାଟିଟା ଖନି ମାରୁଛି, ଯୋଉଟାକୁ ସେ ଜାଣିପାରୁନଥିଲେ ଏବଂ ଜାଣିକି ବି କୌଣସି ଡକ୍ଟରଙ୍କୁ କନସଲ୍ଟ କରିନଥିଲେ। ମନେ ରଖନ୍ତୁ, ଯଦି ଆପଣ ଡାଇବେଟିସ୍ ବା ବ୍ଲଡ୍ ପ୍ରେସର ରୋଗରେ ଆକ୍ରାନ୍ତ ଅଛନ୍ତି, ଯଦି ଆପଣ ସ୍ମୋକିଂ, ଆଲକୋହଲ ନେଉଛନ୍ତି ଆଉ ଯଦି ହଠାତ୍ କଥାବାର୍ତ୍ତା କଲାବେଳେ ଆପଣଙ୍କ ପାଟି ଟିକେ ଖନି ମାରୁଛି, କେବେ ବି ସେ ସିମ୍ପଟମକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଉ ଯଦି ଏ ଜିନିଷଟା ରିପିଟେଡଲି ହେଉଛି, ମାନେ କିଛି ସମୟ ପାଇଁ ହେଉଛି, 2 ମିନିଟ୍ ଭିତରେ ଠିକ୍ ହେଇଯାଉଛି, ପୁଣି ହେଉଛି, ଗୋଟେ ଗୋଟେ ଦିନରେ 5 ଥର 10 ଥର ହେଉଛି, ତାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏଇଟା ଗୋଟେ ଷ୍ଟ୍ରୋକର ପ୍ରିଲିମିନାରୀ ଲକ୍ଷଣ ହେଉଛି ଆପଣଙ୍କଠୁ। ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ ହୋଇଯାଏ, ତାହେଲେ ଆପଣ ପୁରାପୁରି ଭାବେ ମୂକ ପାଲଟିଯିବେ ଏବଂ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଇଯିବ। ବହୁତ କ୍ଷେତ୍ରରେ ଦେଖାଯାଉଛି କି ଏଇ ଯୋଉ କଥା କହିବାର ଶକ୍ତି, ଇଭେନ୍ ଟ୍ରିଟମେଣ୍ଟ କଲା ପରେ ବି ସମ୍ପୂର୍ଣ୍ଣ ଭାବେ ସେମାନେ ଫେରି ପାଉନାହାନ୍ତି। ଆଇଦର ସେମାନେ ଜୀବନ ସାରା ମୂକ ହେଇକି ରହୁଛନ୍ତି କି ଧୀରେ ଧୀରେ ଖନି ଖନି ହେଇକି ସେମାନେ କଥାବାର୍ତ୍ତା କରୁଛନ୍ତି। ତେଣୁ ଏଇ କେସ୍ରୁ ଯିଏକି ତାଙ୍କର ଏଇ ଯୋଉ ଖନି ମାରିବାଟାକୁ ଜାଣିପାରିଲେନି ଏବଂ ତାକୁ ଅବହେଳା କଲେ, ଆପଣମାନେ କେବେ ବି ଏଇ ଜିନିଷକୁ ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କ କ୍ଷେତ୍ରରେ ଡାଇବେଟିସ୍, ବ୍ଲଡ୍ ପ୍ରେସର ଏହିସବୁ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି ଆଉ ପାଟି ହଠାତ୍ କରି ଖନି ମାରୁଛି, ଯଥାଶୀଘ୍ର ନ୍ୟୁରୋଲୋଜିଷ୍ଟକୁ ଆଖି ଆସି ଦେଖେଇ ନିଅନ୍ତୁ, ଯାହାଫଳରେ କି ଏ ସମ୍ପୂର୍ଣ୍ଣ ମୂକ ହବାଠୁ ଆପଣ ବଞ୍ଚିପାରିବେ, ସମ୍ପୂର୍ଣ୍ଣ କଥାବାର୍ତ୍ତା ଚାଲିଯିବାର ଭୟରୁ ଆପଣ ନିଜକୁ ବଞ୍ଚେଇ ପାରିବେ। ନମସ୍କାର।